ମୋ କଥାରେ ସହମତ ହେବେ କି? ବର୍ତ୍ତମାନ ଯେମିତି ଭାରତ ବିରୋଧୀ ଷଡଯନ୍ତ୍ରର ଏଇ ପୋଷ୍ଟର ବୟ କି ଜଜ୍ ସୁରେଶ, ଏମାନଙ୍କୁ ଏମିତି ଗୋଟେ ସରକାର ଦରକାର ଯେ ବିଦେଶୀ ଯୋଉ ରହିଛନ୍ତି ସେମାନଙ୍କୁ ସହଯୋଗ କରୁଥିବେ, କଟପୁତଳି ହିସାବରେ ଏମାନେ ନଚଉଥିବେ। କିନ୍ତୁ ଇଏ ହେଉଛି ନ୍ୟୁ ଇଣ୍ଡିଆ, ଏଇ ନ୍ୟୁ ଇଣ୍ଡିଆର ଭିଜନ ହେଉଛି ପୁରା ଅଲଗା ଏବଂ ଭାରତ ବିଶ୍ୱଗୁରୁ ହେବ, ଏକଥା ସହଜରେ ହଜମ ହେଉନି କି? ନୀଳିମା ଆପଣ ଠିକ୍ କହିଛନ୍ତି। ଦେଖନ୍ତୁ, ଭାରତ ଯେଉଁ ଆଜି ନ୍ୟୁ ଏଜୁକେସନ୍ ପଲିସି ଦେଇଛି, ଯେଉଁ ବିଶ୍ୱଗୁରୁର କନସେପ୍ଟ, ଆଜି ସମସ୍ତ ଦେଶ ଏ ନ୍ୟୁ ଏଜୁକେସନ୍ ପଲିସିକୁ ଫଲୋ କରିବା ପାଇଁ, ଇଭେନ୍ ମୁଁ ବର୍ତ୍ତମାନ ହେଲେ ୟୁନିଭର୍ସିଟିର ଇଣ୍ଟରନ୍ୟାସନାଲ୍ ଆଫେୟାର୍ସରେ ଅଛି, ଯେଉଁମାନେ ବି ବାହାରୁ ଆସୁଛନ୍ତି ଆମମାନଙ୍କ ସହିତ କଥା ହେବାକୁ, ସେମାନେ ନ୍ୟୁ ଏଜୁକେସନ୍ ପଲିସିକୁ ବହୁତ ତାରିଫ କରୁଛନ୍ତି। ସେମାନେ ସମାଜ ଜାଣିବା ପାଇଁ ଚାହୁଁଛନ୍ତି ଇଏ ନ୍ୟୁ ଏଜୁକେସନ୍ ପଲିସିଟା କେମିତି ସବୁ ଦେଶରେ ଏହାର ଚର୍ଚ୍ଚା ବିତର୍କ ହେଇପାରିବ, ଏଇଟା କେମିତି ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ। ତେଣୁ ଭାରତ ଆଗରୁ ବି ଏଜୁକେସନ୍ ଉପରେ ତାର ଭିତ୍ତିଭୂମି ସ୍ଥିତିଭୂମିକୁ ବହୁତ ସୁଦୃଢ଼ କରିଥିଲା, ଆଜି ନ୍ୟୁ ଏଜୁକେସନ୍ ପଲିସି ଦେଇକରି ବି ସବୁ ଦେଶମାନଙ୍କୁ କଣ୍ଟ୍ରୋଲରେ ରଖିଛି। ତାପରେ ଇଏ ଯେଉଁ ଜର୍ଜ ସୋରସର ଯେଉଁ ଜିନିଷ ଆଜି ଆସୁଛି, ସେ ଆଜି ଯେଉଁ ଜଣେ ବିଲିୟନର ହେଇକରି ଆଜି ଏମିତି ଇଏ ଏ ପ୍ରକାର ଇଲନେସ୍ ୱିଥ୍ ମାଲାଫାଇଡ୍ ଇଣ୍ଟେନସନ୍ ଅନ୍ ଦ ଇଣ୍ଡିଆନ୍ ଡେମୋକ୍ରାସି ଆଣ୍ଡ ସୋସାଇଟି, ଦିସ୍ କାଇଣ୍ଡ ଅଫ୍ ଷ୍ଟେଟମେଣ୍ଟ ହି ଇଜ୍ ଗିଭିଂ, ଇଟ୍ ଇଜ୍ ନଥିଙ୍ଗ ବଟ୍ ଟୁ ୱିକେନ୍ ଦ ଇଣ୍ଡିଆନ୍ ଡେମୋକ୍ରାସି। ସେ ଦେଖନ୍ତୁ, ଆଜି ଭାରତ ବହୁତ ଗର୍ବିତ ଆଜ୍ ଏ ଡେମୋକ୍ରାଟିକ୍ ଡିଭିଡେଣ୍ଟ। ଆମ ପାଖରେ 15 ରୁ 45 ବର୍ଷ ଭିତରେ ଯେଉଁ ୱାର୍କ ଫୋର୍ସ ଅଛି, ୱି ଆର୍ ଗୋଇଂ ଟୁ କଣ୍ଟ୍ରୋଲ ଦ ଏଣ୍ଟାୟାର ୱାର୍କ ଫୋର୍ସ ଇନ୍ ଦ ଇୟର୍ସ ଟୁ କମ୍। ଆଉ ଆମର ସେକେଣ୍ଡ ଯେଉଁ ଆସେଟ୍ ରହିଛି, ଆମର ଫିସ୍କାଲ ଆର୍କିଟେକ୍ଚର, ଆମର ଫିସ୍କାଲ କନସୋଲିଡେସନ୍, ଆମେ ଯାହାକି ବଜେଟ୍ରେ ଏବେ ଦେଖିଲେ ଆମର ପ୍ରତ୍ୟେକଟା ସେକ୍ଟର, ଏଗ୍ରିକଲଚର ହଉ, ଇଣ୍ଡଷ୍ଟ୍ରି ହଉ, ସର୍ଭିସ ସେକ୍ଟର ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ୱି ଆର୍ ଗିଭିଂ ଏ ପାଥ। ଆଣ୍ଡ ଦ ଥାର୍ଡ ଥିଙ୍ଗ ଇଜ୍ ଦ୍ୟାଟ୍ ଦ କାଇଣ୍ଡ ଅଫ୍ ଷ୍ଟାବିଲିଟି, ଦ ମାକ୍ରୋ ଇକୋନୋମିକ୍ ଷ୍ଟାବିଲିଟି, ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ କ୍ୟାପିଟାଲ ଏକ୍ସପେଣ୍ଡିଚର, ଏହାପରେ ଆମେ ଯେଉଁ ଇନଭେଷ୍ଟମେଣ୍ଟ କରିକି ଯେଉଁ ମାକ୍ରୋ ଇକୋନୋମିକ୍ ଷ୍ଟାବିଲିଟି ଆଉ ଫାଇନାନ୍ସିଆଲ ଷ୍ଟାବିଲିଟି ଉପରେ ଭାରତ ଅଲଗା କଣ୍ଟ୍ରି ମାନଙ୍କ କମ୍ପେୟାର୍ରେ ବର୍ତ୍ତମାନ ଯେଉଁଠି ଅଛି, ଆଣ୍ଡ ଅଲସୋ ଏକ୍ସଟର୍ନାଲ ଆଫେୟାର୍ସରେ ଆଣ୍ଡ ସିକ୍ୟୁରିଟି ଫୋର୍ସରେ ଯେଉଁ ଗୋଟେ ନିଜର ପରିଚୟ ପ୍ରଦାନ କରିଛି ବର୍ତ୍ତମାନ ୱିଥ୍ ଭିଜିଅନ୍ ଆଣ୍ଡ ଡାଇରେକ୍ସନ, ସେ ଜିନିଷଟା ବହୁତ ସାରା ଇମର୍ଜିଂ କଣ୍ଟ୍ରି, ଇଭେନ୍ ଆୱାର ନେବରିଂ କଣ୍ଟ୍ରି ଅଲସୋ, ଦେ କୁଡ୍ ନଟ୍ ରିଅଲି ଟେକ୍ ଇଟ୍ ଭେରି ଇଜିଲି। ସେଇଥିପାଇଁ ଇଏ ଗୋଟେ ପ୍ରକାର ଷଡଯନ୍ତ୍ର। ଆଣ୍ଡ ଏଇମାନେ ଜର୍ଜ ସୋରସ ଭଳି କିଛି କିଛି ଲୋକ ଏମାନେ କଣ କରୁଛନ୍ତି, ଡାଇରେକ୍ଟ ଫଣ୍ଡିଂ କରିକି ଯେଉଁମାନେ ଆମର ଭାରତର ବାହାରେ ରହିଛନ୍ତି, ଯେଉଁମାନେ ଆମର ଷଡଯନ୍ତ୍ର ଭାରତର ଡେମୋକ୍ରାସି ସୋସାଇଟି ଉପରେ ଲଗାଉଛନ୍ତି, ଇଏ ଗୋଟେ କମ୍ପ୍ଲିଟଲି ଷ୍ଟ୍ରାଟେଜିକ୍ ଆଣ୍ଡ ଟାକ୍ଟିକାଲ ୱେ ଟୁ ଡାଇରେକ୍ଟ ଆଟାକ୍ ଅନ୍ ଦ ଡେମୋକ୍ରାସି। ଆଣ୍ଡ ଏହି ସମୟରେ ଯେତେବେଳେ ଆମର 2024ରେ ଇଲେକ୍ସନ୍ ରହିଛି, ଆଗରେ ଏମାନଙ୍କର ଭାରତର ଇଲେକ୍ସନ୍ ସହିତ ଭାରତର ଡେମୋକ୍ରାସି ସହିତ କଣ ପ୍ରକାର ରିଲେସନ୍ ରହିଛି?